নমস্কার মুপক সেপতি আজ শুণবা গোটে পুরাতন কাহণী চিল ঝি কথা পরিবেশন পরশুরাম বেহে গোটে গাঁ গোটে ধনী কুম্ভার থাকে তারক গুড়ি ঝিও বহু পূজা পাঠ করি তার পুয়টি হো নথ দিনে কুম্ভার তামকে এই এইথর যদি পুয় হব তাহলে মুহ চাইবিনি যা চাহু নাই বেড়েবেইয়া হুয়ে এথরবি কুম্ভারুণীর ঝিওটিয়ে হেলা কণ আউ ঘরে রখিলে বিপদ তরবরের হাঁটি ভিতরে ঝিউক পুরাই পলম ঘোড়াই তা নইরে ভসেদেলা সেইটি গোটে কেউট মাছ ধরু হাঁডিটায় ভাসে যা দেখি না নেইকি দৌড়ি আসিলা পলম খোলি দেখা বেড় ହାଣ୍ଡି ଭିତରେ ଝିଅଟିଏ କୁଆଁ କୁଆଁ କରୁଛି ତାକୁ ହାତରେ ଧରି ଗେଲ କରୁ କରୁ ଚିଲଟିଏ କେଉଁଠି ଥିଲା ତାକୁ ଝାମ୍ପି ନେଇଗଲା ଚିଲ ବହୁତ ଦୂର ଉଡ଼ିଗଲା ପରେ ଗୋଟିଏ ଗଛ ଡାଳରେ ବସି ଦେଖିଲା ଏଇଟା ମାଛ ନୁହଁ ଗୋଟିଏ ମଣିଷ ପିଲା ମୁଁ ଝାମ୍ପି ଆଣିଛି ସେଇଠୁ ଚିଲ କ'ଣ କଲା ତାକୁ ନେଇ ବସାରେ ପାଳିଲା କିଏ ଭଲ ଲୁଗାପଟା ଆଉ ଖାଇବା ଜିନିଷ ନେଇଯାଉଥିବାର ଦେଖିଲେ ଚିଲ ତା ଝିଅ ପାଇଁ ସେସବୁକୁ ଝାମ୍ପି ଆଣେ ରାଜଜେମା ଗାଧୋଉଥିଲାବେଳେ ସିନ୍ଦୁର ଅଳତା ବାସନା ତେଲ ଅତର ଶାଢ଼ୀ ଅଳଙ୍କାର ସବୁ ଚୋରାଇ ଆଣିଲା ଏମିତି ଏମିତି ଚିଲ ବସାରେ ଝିଅଟିର ଦିନ ସୁରୁଖୁରୁରେ କଟିଯାଉଥାଏ ଯୌବନ ହେଲାକ୍ଷଣି ଝିଅର ଚେହେରା ମାଜିଲା ଦର୍ପଣ ପରି ଝଟକି ଉଠିଲା ଦିନେ ଚିଲ କହିଲା ଆଲୋ ଝିଅ ମୁଁ ତ କେତେ ଦୂରଦୂରାନ୍ତକୁ ଚରିବାକୁ ଯାଉଛି ତୁ ବସାରେ ଏକୁଟିଆ ରହୁଛୁ ଯଦି ବିପଦ ପଡ଼େ ତାହେଲେ ତୁ ସ୍ମରଣା କରିବୁ তুই এই গীতটি মু তো পাখে সাঙ্গে সাঙ্গে পৌঁছি যাবি তুই কহবু বতাসিয়া ওস্তপতর হলেই যা মো মা কু ঘনি দিনে গছ ডালে বসি চিল ঝিও মুন্ড কুন্ডও থা সাত হাত লম্বর বাড় কেরা হি তলক ঝুলু থাকে মহাজন পু সেই বাটরে গলা গছ মূলরে টিকে বসি পড়িলা এই সময়রে তা মুন্ড উপরে গোটে বাড় পড়িলা ମହାଜନ ପୁଅ ମାପିକି ଦେଖିଲା ବାଳଟି ସାତ ହାତ ଲମ୍ବ ଏଇଠି ତ କେଉଁଠି ଜନମାନବ ନାହାନ୍ତି ଆଉ ଇଏ ବାଳ ଆସିଲା କେଉଁଠୁ ଉପରକୁ ଚାହିଁ ଦେଖିଲା ବେଳକୁ ଦିବ୍ୟ ସୁନ୍ଦରୀ ଝିଅଟିଏ ବସିଛି ଆରେ ତୁ କିଏ ଅପସରା ନା ପ୍ରେତିନି ନା ତୁ ଦେବି ନା ମାନବି ତୁ କାହିଁକି ଗଛ ଉପରେ ଚଢ଼ିଛୁ ଚିଲ ଝିଅ ଆଗରୁ କେବେ ମଣିଷ ଦେଖିନଥିଲା କ'ଣ ଜବାବ ଦେବାକୁ ହେବ କିଛି ଠିକ୍ କରିପାରିଲାନି মা কুমৰ কলা আৰে বতি আপতৰ হলেই যা মা কু ঘেনী চিল পৱন বেগৰে উৰি আছে ঝিয় পচাৰিলা মা কাষকি ডাকিল আঙুঠি দেখাইদে জনেদৰ যুৱক বছিভিব দেখি চিল মনে মনে ভাৰি খুচি হলা আনে মনে ভাবিলা ইয়ে যদি মোৰ জুৱাই হুন্তে বহুত বঢ়িয়া হুন্টা মাহজনৰ পু পাখেৰে ଝିଅର ସବୁ ଇତିହାସ ଚିଲ କହିଲା ମହାଜନ ପୁଅ କହିଲା ମୋ ଘରେ ସବୁ ଧନ ସମ୍ପତ୍ତି ପୂରା ହୋଇକି ଅଛି ସାତଟି ସ୍ତ୍ରୀ ଅଛନ୍ତି ଯଦି ତୁମର କିଛି ଆପତ୍ତି ନଥାଏ ତାହେଲେ ତମ ଝିଅ ମୋର ଅଷ୍ଟମ ସ୍ତ୍ରୀ ହେବ ଚିଲ ଝିଅ ସାଙ୍ଗରେ ମହାଜନ ପୁଅର ବାହାଘର ହେଲା ନୂଆ ଭାରିଜାକୁ ସାଙ୍ଗରେ ନେଇ ମହାଜନ ପୁଅ ଘରେ ପହଞ୍ଚିଲା ଚିଲ ଝିଅର ରୂପଟେକରେ ସବୁ ସ୍ତ୍ରୀଙ୍କର ତେଜମଉଳିଗଲା ସେମାନଙ୍କ ମନରେ ହିଂସା ଆସିଲା ସେମାନେ ଭାବିଲେ ମହାଜନ ପୁଅ ଏବେ ନୂଆ ଭାରିଚା ପାଇ ଆମମାନଙ୍କୁ ଆଉ ପଚାରିବନି ବେଳ ଥାଉ ଥାଉ ଉପାୟ କରିବାକୁ ହେବ ସାନ ସଉତୁଣୀର ଅନିଷ୍ଟ କରିବା ପାଇଁ ସେମାନେ ନାନା ଉପାୟ ପାଞ୍ଚିଲେ ଦିନେ ସମସ୍ତେ ମିଳିକି ତାକୁ କହିଲେ ଆମେ ଘରର ସବୁ ଆଡ଼ତି ପତର କରିବୁ ତୁ କ'ଣ ଖାଲି ବସିକି ରହିବୁ ଯା ତୁ ଆଜି ରୋଷେଇ କର ଚିଲିଅ କିଛି ରୋଷେଇ କରି ଜାଣିନି বগিচার যাই বসি কান্দিলা তাপরে তার মা কথা মনে পড়িলা গীতরে গীতরে তাকু ডাকিলা মা আসি তা পাখে পছি কহিলা ঝিও লো মতে কা তোর কি বিপদ পড়ছি ঝিও কহিলা মা মতো সে রোস রোসে কিছু জাণিনি চিল কহিলা হাঁডি পাটিকরে গোটিয়ে চৌল করে গোটিয়ে ডালি ଆଉ ଗୋଟିଏରେ ଗୋଟିଏ ପରିବା ପକାଇ ଦେ ତାପରେ ଚୁଲିରେ ନିଆଁ ଜାଳି ଦେ ସିଏ ତାର ମନକୁ ରୋଷେଇ ହୋଇଯିବ ତୁ କିଛି କରିବୁନି ରୋଷେଇ ଘର ବାହାରେ ବସିବୁ ସେମିତି କରି ଘଣ୍ଟାଏ ପରେ ଚିଲଝିଅ ଯାଇ ଦେଖିଲା ହାଣ୍ଡିଏ ଭାତ ହାଣ୍ଡିଏ ଡାଲି ହାଣ୍ଡିଏ ତରକାରୀ ହୋଇଯାଇଛି ସବୁ ସଉତୁଣୀମାନଙ୍କୁ ବସେଇ ପତର ପକାଇ ପରଶିଦେଲା ସଉତୁଣୀମାନେ ଆଗରୁ ସୂତ୍ର କରି ପତର ତଳେ ଗାତ ଖୋଳିଥାନ୍ତି ଚିଲଝିଅ ଯେତେ ପରଶୁଥାଏ কেবে নথা সবু ডালি ভাত সে গাতের গড়াই দেু হাঁডি তো ডালি ভাত তরকারি অসর্তি যেতে দেব সরিলি সৌতুণী মানে লজা পাই গ'লে। দিনে সৌতুণী মানে কহিলে গুহাল পুছ চিল ঝি গুহাল পোছি আসে নি সে বসিকি কান্দিলা, মা কু গীতরে ডাকলা মা আসি কহিলা হইলো ঝিও পুঁ কত ডাকিলু ঝিও কহিলা ମୋତେ ଗୁହାଳ ପୋଛିବାକୁ କହୁଛନ୍ତି ମୁଁ ତ ସେ କାମ ଜାଣିନି ଚିଲ କହିଲା ତୁ ଗୋଟିଏ ଖଡ଼ିକା ଧରି ଗୁହାଳ ଛୁଇଁ ଦେଇଯିବୁ ସେ ତା ମନକୁ ସଫା ହୋଇଯିବ ସଉତୁଣୀମାନେ ସବୁଦିନଠାରୁ ଗୁହାଳ ବେଶୀ ସଫା ହେବା ଦେଖି ଅବାକ୍ ହେଇଗଲେ ମହାଜନ ପୁଅ ଚିଲ ଝିଅକୁ ଦିନକୁ ଦିନ ବେଶି ଭଲ ପାଇବାକୁ ଲାଗିଲା ସଉତୁଣୀମାନେ ହିଂସାରେ ଜଳିଲେ ଥରେ ମହାଜନ ପୁଅ ସବୁ ସ୍ତ୍ରୀମାନଙ୍କୁ ତିନିସେର କରି ତୁଳା ଦେଲା ଆଉ କହିଲା ম' লাগি লুগা বুনি দিয় সাত ভাৰি যাযাক কামৰে লাগি গলে মঞ্জি কঢ়া সূতা কটা লুগা বুণা এমি চালিলা চিল ঝিয় গুম মাৰি বচিলা সি কেমি সূতা কাটিব আগা কেমি বুণিব চৌতুণী মানে দেখাই দেখি কৈ থাকি এইথৰ মজা বাঢ়ি যাব চিলঝিঅ' তা সুমৰণা কলা মা আচিলা মা মু লুগা কেমি বুণিবি চিল কহিলা ততে কিছু হ'ব নে দুইটি পেটরারে কিছু কিছু তুলা রক্ষিদে সি তা মনকু লুগা বুঁি হয়ে যাব তু পেটরা খোলিবু নেই। মহাজন পুয়ার জন্মদিন এ পেটরা দুইটি তাকে উপহার দেবু সৌতুণী মানে গর্ভরে ফুলু থাকে পাদ তাঁকর তলে লাগু নাই সে লুগা চাদর গামুছা আদি অতি যত্নরে সহ বুঁি মহাজন পুয় উপহার দেলে চিল ঝিও পেটরা দুইটি দেলা। মহাজন পুয় রাগিকি কহিলা ଲୁଗା କାହିଁ ଚିଲଝିଅ କହିଲା ସେଇ ପେଟରା ଭିତରେ ଅଛି ସତକୁ ସତ ଖୋଲିକି ଦେଖିଲା ବେଳକୁ ପେଟରା ଦୁଇଟିରେ ପାଟ ଲୁଗା ଭର୍ତ୍ତି ହୋଇଛି ତା ତୁଳନାରେ ସଉତୁଣୀମାନଙ୍କର ଲୁଗା ମୋଟା ଆଉ ଅସୁନ୍ଦର ମହାଜନ ରାଗିକି ସବୁ ଚିରିଦେଲା ସଉତୁଣୀମାନେ ଲଜା ପାଇଲେ ସଉତୁଣୀମାନେ କୌଣସି ପ୍ରକାରେ ବୁଝିପାରିଲେ ଯେ ଗୋଟିଏ ଚିଲ ଆସି ତାକୁ ସବୁ କାମରେ ସାହାଯ୍ୟ କରୁଛି সে লুচি লুচি সান সৌতুণী ঠার চাকীতটি শিখিগলে তার কণ্ঠ অনুকরণ করে সে চিলক ডাকলে চিল যেমি আসল তাকে ছাঞ্চুণীতে পিটি পিটি মারিদে আতগদার পোতি পকাইলে চিল ঝিও পরে গীত বলে যেতে ডাকা মাও তার আসিল সে বুঝিগাল যে সৌতুণী মানে তা বাহুনি বাহনী কাঁদি লাগিলা থাক মহাজন পু বণিজ করা গলা ସ୍ତ୍ରୀମାନଙ୍କୁ କହିଲା ଦେଖ ସାନ ଭାରିଜା ଗୋଡ଼ରେ ଯେମିତି କଣ୍ଟା ନ ଫୁଟେ ତାକୁ ତମମାନେ ସାନ ଭଉଣୀ ପରି ଦେଖିବ ଦିନେ ଗୋଟିଏ ବେପାରୀ ନଈରେ ନା ଧରି ଆସିଲା ଅଳତା ସିନ୍ଦୁର ଦର୍ପଣ ପାନିଆ ଟିକିଲି କାଚ ଇତ୍ୟାଦି ଦୋକାନଟିଏ ଖୋଲିଲା ଜିନିଷ କିଣିବା ପାଇଁ ଗାଁରୁ ଅନେକ ମାଇପା ଆସିଲେ ମହାଜନର ଛଅ ଭାରିଜା ଯାଇ ଜିନିଷ କିଣି ଆଣିଲେ ସାନ ସଉତୁନି ସେମାନଙ୍କ ଆଖିରେ କଣ୍ଟା ଏଇ ସୁଯୋଗରେ ସେମାନେ ତାକୁ ତଡ଼ିବା ପାଇଁ ଉପାୟ ଖୋଜୁଥାନ୍ତି ସେମାନେ ବେପାରୀକୁ କହିଲେ ଆମେ ତୋତେ ଗୋଟେ ସୁନ୍ଦର ଝିଅ ଦେବୁ ତୁ ତା' ବଦଳରେ ଆମକୁ କିଛି ଜିନିଷ ଦେବୁ ଏଣେ ସାନ ସଉତୁଣୀ ପାଖକୁ ଆସି ଭାରି କଅଁଳେଇ ସଁଳେଇ କଥା କହିଲେ ଯେମିତି ଗୋଟା ପଣେ ତା'ର କହିଲେ ଆମ ସାଙ୍ଗରେ ଚାଲ ତୋର ଯାହା ଇଚ୍ଛା ତାହା କିଣି ଆଣିବୁ ତାକୁ ଯେତେ ଫୁସୁଲେଇଲେ ଚିଲଝିଅ କିଛି ଶୁଣିଲାନି ହେଲେ କ'ଣ ହେବ ସାତ କଥାରେ ସତୀ ଟଳେ ଶେଷକୁ ଚିଲଝିଅ କହିଲା ହଉ ତେବେ ଚାଲ ଚିଲଝିଅ ଯେମିତି ଡଙ୍ଗାକୁ ଉଠିଛି ଛଅ ସଉଥୁଣି ବେପାରୀକୁ ଠାରିଦେଲେ ସେ କୂଳରୁ ନାଁ ଛଡ଼େଇଦେଲା ବେପାରୀ ଚିଲଝିଅକୁ ସାଙ୍ଗରେ ନେଇ ଶୁଖୁଆ ଜଗେଇଲା ତା ଦୁଃଖର ସୀମା ରହିଲାନି ସେ ଗୀତ ଗାଉଥାଏ ମାଆ ମୋର କୁମ୍ଭାରୁଣି ନଈରେ ଭସେଇ ଦେଲା ମାଆ ମୋର ଚିଲ ଆଣି ବସାରେ ପାଳିଲା ମହାଜନ ପୁଅ ଆଣି ମୋତେ ବିଭା ହେଲା ସଉତୁଣି କେଉଟକୁ ଆଣିବିକି ଦେଲା ଶୁଖୁଆ ଜଗିଲି ହାଏ ମୋ କରମ ଫାଟିଲା ମହାଜନ ପୁଅ ଦିନେ ନା ନେଇ ଆସୁ ଆସୁ ଏଇ ଗୀତଟି ତା କାନରେ ବାଜିଲା ତା କଣ୍ଠ ବାରିଲା ଆଉ ତାକୁ ଚିହ୍ନିଲା ତାକୁ ପଚାରିଲାରୁ ଯାହା ଯାହା ଘଟିଥିଲା ସବୁ ଘଟଣା ତା ସ୍ୱାମୀ ଆଗରେ କହିଲା ମହାଜନ ପୁଅ ଗୋଟିଏ ବାକ୍ସରେ ମହାଜନ ପୁଅ ତାକୁ ବାକ୍ସରେ ବନ୍ଦ କରି ଘରକୁ ନେଲା নিশ্বাস নাব বটৰে গোট জবু বা সেই বা নিজ শৈবা ঘৰক পঠাইদে এনে ছাত ভাৰিজা চিল ঝিয় সম্বাদ পচাৰিলা কহিলে চি অনেক দিন হ'ল তাক যায় আজি পৰ্যন্ত ফেৰিলানি মহ পুহ কহে মানে সত ক' কমে তুমাক মিছ কাই কয়ু মহ পুঁ কয় ଆଚ୍ଛା ପରୀକ୍ଷା କରାଯାଉ ଏହା କହି ଅଗଣାରେ ଗୋଟିଏ ବଡ଼ ଗାତ ଖୋଳିଲା ଗୋଟିଏ ସୂତାକ୍ଷିଅ ଏମୁଣ୍ଡ ସେମୁଣ୍ଡ ଲମ୍ବେଇଲା ଯଦି ତୁମେ ସତ କହୁଥିବ ସୂତାକ୍ଷିଅ ଧରି ଗାତ ସେପଟକୁ ପାରି ହୋଇଯିବ ଆଉ ଯଦି ମିଛ କହୁଥିବ ତାହେଲେ ତୁମମାନେ ଗାତରେ ପଡ଼ିକି ମରିବ ସାତ ବୋହୂ ସ୍ୱାମୀଙ୍କର ଆଜ୍ଞା ପାଳିଲେ ସୂତାଘିଅ ଧରି ସେପଟରୁ ଏପଟକୁ ଆସିପାରିଲେନି ଛଅ ବୋହୂ ଯାକ ଗାତରେ ପଡ଼ିକି ମଲେ କେବଳ ସପ୍ତମ ବୋହୂ ରକ୍ଷା ପାଇଗଲା ସିଏ ଦୋଷୀ ନୁହଁ ଛଅ ବୋହୂ ଚିଲଝିଅକୁ ଶିଖେଇକି ନେଲାବେଳେ ସେମାନଙ୍କ ସାଙ୍ଗରେ ନଥିଲା ଛଅ ଭାରିଜାଙ୍କ ଉପରେ ମହାଜନ ପୁଅ ତଳେ କଣ୍ଟା ଉପର କଣ୍ଟା ଦେଇ ମାଟି ଚଢ଼େଇ ଦେଲା ଦୁଇ ଭାରିଜାଙ୍କୁ ଘେନି ମହାଜନ ପୁଅ ଘର ଦୁଆର କରି ସୁଖରେ ରହିଲା